ଏ କାହାଣୀ ହେଉଛି ପକ୍ଷୀପୁର ନାମକ ଏକ ଜଙ୍ଗଲର। ସେ ଜଙ୍ଗଲର ରାଜା ଶୁଆ ଥିଲା। ଗୋଟେ ଦିନ ଶୁଆ ଆଉ ମିନୁ ଚିଡ଼ିଆ ବସିକି କିଛି କଥାବାର୍ତ୍ତା ହେଉଥିଲେ। ଆରେ ମିନୁ ଚିଡ଼ିଆ, ତମର କ'ଣ ଟିକେ ବି ଚିନ୍ତା ନାହିଁ? ଆମ ଜଙ୍ଗଲରେ ଏତେ ବଡ଼ ସମସ୍ୟା ଚାଲିଛି, ଆଉ ତମେ ଶାନ୍ତିରେ ଏ ଜଙ୍ଗଲରେ କେମିତି ବୁଲି ପାରୁଛ? ଆପଣ ଏଇ କ'ଣ କହୁଛନ୍ତି ମହାରାଜ? କ'ଣ ଏମିତି ସମସ୍ୟା ହେଇଛି ଯୋଉଟା ମୁଁ ଜାଣିନି? ଆଚ୍ଛା, ତାହେଲେ ତମେ ଜାଣିନ ସେ କାଉ ବିଷୟରେ। ସେ ଆମ ଜଙ୍ଗଲକୁ ଆସିକି ଆଡ୍ଡା ଜମେଇଛି। ସେ ପକ୍ଷୀମାନଙ୍କର ସୁପାରି ନିଏ ଆଉ ତାଙ୍କୁ ମାରିଦିଏ। ସେ ଗୋଟେ ଖୁନି କାଉ। ମହାରାଜ, ଏ କଥା ତ ମୁଁ ଜାଣିନଥିଲି। ଆପଣ କହୁଛନ୍ତି ମାନେ ନିଶ୍ଚୟ ସତ ହେଇଥିବ। ଆରେ ହଁ ମିନୁ ଚିଡ଼ିଆ, ଆମ ଜଙ୍ଗଲକୁ ଏବେ ଗୋଟେ ଦୁଷ୍ଟ କାଉ ଆସିଛି, ଆଉ ସେ ପକ୍ଷୀମାନଙ୍କର ସୁପାରି ନିଏ ଆଉ ତାଙ୍କୁ ମାରିକି ତା ବଦଳରେ ବହୁତ ସାରା ପଇସା ନିଏ। ମୁଁ ଏ ଜଙ୍ଗଲର ରାଜା। ମୋ ଉପସ୍ଥିତିରେ ଏ ଜଙ୍ଗଲରେ ଏମିତି ଅନ୍ୟାୟ ହେଉଛି, ମୁଁ ଏସବୁ ସହିପାରୁନି ମିନୁ ଚିଡ଼ିଆ। ଆପଣ ଚିନ୍ତା କରନ୍ତୁନି ମହାରାଜ, ମୁଁ ଏ ସମସ୍ୟାର କିଛି ଉପାୟ ଚିନ୍ତା କରୁଛି। ହଁ ମିନୁ, ମୁଁ ତମକୁ ଏଠାକୁ ଏଥିପାଇଁ ହିଁ ଡକେଇଛି। ଏବେ ଜଲ୍ଦି କିଛି ଉପାୟ ବାହାର କର, ନହେଲେ ସେ କାଉ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ମାରିଦେବ। ଆଜ୍ଞା ମହାରାଜ, ମତେ କିଛି ସମୟ ଭାବିବାକୁ ଦିଅନ୍ତୁ। ଆଉ ତାପରେ ମିନୁ ଚିଡ଼ିଆ କିଛି ଉପାୟ ଭାବିବାକୁ ଲାଗିଲା। ମିନୁ ଚିଡ଼ିଆ ବହୁତ ସମୟ ଭାବିବା ପରେ ଶୁଆକୁ କହିଲା, ମହାରାଜ, ମତେ ଗୋଟେ ଭଲ ଉପାୟ ତ ମିଳିଗଲା, ହେଲେ ଏଥିରେ ଆମ ଦି ଜଣଙ୍କ ଜୀବନ ପ୍ରତି ବିପଦ ଅଛି। ଆରେ ମିନୁ ଚିଡ଼ିଆ, ତମେ ଉପାୟ ବତାଅ। ମୁଁ ଆମ ଜଙ୍ଗଲ ପାଇଁ ମୋ ଜୀବନ ବି ଦେଇପାରିବି, ବାସ୍ ଆମ ଜଙ୍ଗଲ ଠିକ୍ ରହୁ। ଠିକ ଅଛି ମହାରାଜ, ଶୁଣନ୍ତୁ, ଆପଣ ସେ କାଉ ପାଖକୁ ଯାଆନ୍ତୁ ଆଉ ତାକୁ ମତେ ମାରିବା ପାଇଁ ସୁପାରି ଦିଅନ୍ତୁ। ଆରେ ଆରେ, ତମେ ଏ କ'ଣ କହୁଛ? ତମେ ପାଗଳ ହେଇଗଲଣି କି? ଆରେ ମହାରାଜ, ଆପଣ ମୋ ପୁରା କଥା ତ ଶୁଣନ୍ତୁ। ଆପଣ ପୁରା କଥା ନ ଶୁଣିକି ମଝିରୁ କଥା କହୁଛନ୍ତି। ଆପଣ ମୋ କଥା ଶୁଣନ୍ତୁ। ଆପଣ କାଉ ପାଖକୁ ଯାଆନ୍ତୁ ଆଉ ତାକୁ ମତେ ମାରିବା ପାଇଁ ସୁପାରି ଦିଅନ୍ତୁ। ଆଉ ଯେତେବେଳେ ସେ କାଉ ମତେ ମାରିବା ପାଇଁ ମୋ ଘରକୁ ଆସିବ, ମୁଁ ପୂର୍ବରୁ ବହୁତ ସାରା ପକ୍ଷୀମାନଙ୍କୁ ଡାକିକି ମୋ ଘରେ ରଖିଥିବି। ଆଉ ଯେତେବେଳେ କାଉ ମୋ ଘରେ ପଶିବ, ଆମେ ସବୁ ପକ୍ଷୀ ମିଶିକି ତାକୁ ମାରିଦେବୁ। ଏମିତି କଲେ ହିଁ ଆମ ଜଙ୍ଗଲରୁ ବିପଦ ଚାଲିଯିବ। ହଁ, ଏବେ ମୁଁ ତମ କଥା ବୁଝିପାରିଲି। ଠିକ୍ ଅଛି, ଆମେ ସେୟା ହିଁ କରିବା। ଆଉ ତାପରେ ଶୁଆ ବହୁତ ସାହସର ସହିତ କାଉ ପାଖକୁ ଗଲା। ଆଉ ସେଠାରେ ପହଞ୍ଚି ସେ କାଉକୁ କହିଲା, ଆରେ କାଉ, ମୁଁ ହେଉଛି ଏ ଜଙ୍ଗଲର ରାଜା, ଆଉ ମୁଁ ତମ ପାଖକୁ ଗୋଟେ ବହୁତ ବଡ଼ ଜରୁରୀ କାମରେ ଆସିଛି। ତମେ ମୋ କାମ କରିବ? ଆରେ, ପୁରା ଜଙ୍ଗଲର ରାଜା ମୋ ପାଖକୁ ଆସିଛନ୍ତି, ତା ପୁଣି ମୋ କାମରେ ଖୁସି ହେଇକି। ତ ମୁଁ ତାଙ୍କ କାମ କ'ଣ ପାଇଁ କରିବିନି? ଆପଣ ବାସ୍ କୁହନ୍ତୁ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି। କିନ୍ତୁ ଗୋଟେ କଥା ଶୁଣନ୍ତୁ, ମୁଁ କେବଳ ପଇସା ପାଇଁ ହିଁ କାମ କରେ। ମୋତେ ଯେତେ ପଇସା ମିଳିବ, ମୁଁ ସେତେ ଭଲ କାମ କରିବି। ଆରେ ହଁ, ତମେ ପଇସା କଥା ଚିନ୍ତା କରନି। ମୁଁ ତମକୁ ବହୁତ ସାରା ପଇସା ଦେବି। ତମେ ଖାଲି ମୋ କାମ କରିଦିଅ। ଠିକ୍ ଅଛି, ତାହେଲେ କୁହନ୍ତୁ କାମ କ'ଣ? ଏମିତି କିଛି କାମ ନାହିଁ ଯେଉଁଟା ଏ ସୁପାରି କାଉ କରିପାରିବନି। ଏଇ ଜଙ୍ଗଲରେ ମିନୁ ଚିଡ଼ିଆ ନାମକ ଏକ ପକ୍ଷୀ ଅଛି। ତମକୁ ତାକୁ ମାରିବାର ଅଛି। ମୁଁ ତମକୁ ତା ନାଁରେ ସୁପାରି ଦେବାକୁ ଆସିଛି। ଆପଣ ଏ ଜଙ୍ଗଲର ରାଜା। ମୁଁ ଭାବିଲି ଆପଣ କିଛି ବଡ଼ କାମ ନେଇକି ଆସିଥିବେ, କିନ୍ତୁ ଆପଣ ଗୋଟେ ମାମୁଲି ଚିଡ଼ିଆକୁ ମାରିବାକୁ କହୁଛନ୍ତି। ଇଏ ତ ମୋ ବାଁ ହାତର ଖେଳ। ଠିକ୍ ଅଛି, ଆପଣ ଯାଆନ୍ତୁ, ଆପଣଙ୍କ କାମ ହେଇଯିବ। ତାପରେ ଶୁଆ କାମ ସାରିକି ମିନୁ ଚିଡ଼ିଆ ପାଖକୁ ଗଲା ଆଉ ତାକୁ କହିଲା, ଆରେ ମିନୁ ଚିଡ଼ିଆ, ମୁଁ ମୋ କାମ କରିଦେଲି। ଏବେ ଯାହା କରିବାର ଅଛି ତୁମେ କରିବ, ଆଉ ତମେ ସତର୍କ ରହିବ, ତମର ଯେମିତି କିଛି ବି ନ ହୁଏ। ମହାରାଜ, ଆପଣ ମୋ ଚିନ୍ତା କରନ୍ତୁନି। ଏହା ତ ମୋ କର୍ତ୍ତବ୍ୟ। ଏ ଜଙ୍ଗଲକୁ ରକ୍ଷା କରିବା ପାଇଁ ମୁଁ କିଛି ବି କରିପାରିବି। ମୁଁ ଏ ଛୋଟ ମୋଟ କାଉକୁ ଜମା ବି ଡରେନି। ତାପରେ କିଛି ସମୟ ପରେ ରାତି ହେଇଗଲା, ଆଉ ସେ କାଉ ମିନୁ ଚିଡ଼ିଆକୁ ମାରିବା ପାଇଁ ବାହାରିଗଲା। ଆଉ ସେପଟେ ମିନୁ ଚିଡ଼ିଆର ଘର ପାଖରେ ଅନ୍ୟ ପକ୍ଷୀମାନେ ଲୁଚିଗଲେ ଆଉ ସମସ୍ତେ କାଉର ଆସିବାକୁ ଅପେକ୍ଷା କଲେ। କିଛି ସମୟ ପରେ କାଉ ଆସିକି ମିନୁ ଚିଡ଼ିଆର ଘର ପାଖରେ ବସିଗଲା, ଆଉ ମିନୁ ଚିଡ଼ିଆ କାଉକୁ ଦେଖିକି ଡରିବାର ନାଟକ କଲା। ତମେ ସେଇ ଖୁନି କାଉ ନା, ଯିଏ ପକ୍ଷୀମାନଙ୍କୁ ମାରିଦିଏ? ତମେ ତାଙ୍କ ସୁପାରି ନିଅ ଆଉ ତାଙ୍କୁ ଜୀବନରୁ ମାରିଦିଅ। ଆରେ, ତମେ ଏଠିକି କ'ଣ ପାଇଁ ଆସିଛ? ମତେ ବହୁତ ଡର ଲାଗୁଛି। ତମେ ଏଠୁ ଚାଲିଯାଅ, ମତେ ଛାଡ଼ିଦିଅ। ହା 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 ହା, ମୋତେ ଦେଖିକି ସମସ୍ତେ ଏମିତି ହିଁ ଡରନ୍ତି। ଆରେ କାଉ, ଇଏ ହେଉଛି ତୋ ଭ୍ରମ କି ମିନୁ ଚିଡ଼ିଆ ତତେ ଡରିବ। ଏବେ ଦେଖ ତୋ ଅବସ୍ଥା କ'ଣ ହଉଛି। ତାପରେ ମିନୁ ଚିଡ଼ିଆ ଜୋରରେ ଚିଲ୍ଲାଇଲା, ଆରେ ପକ୍ଷୀମାନେ, ଜଲ୍ଦି ଜଲ୍ଦି ଏଠାକୁ ଆସ, ସେ କାଉ ଏବେ ଆସିଯାଇଛି। ମିନୁ ଚିଡ଼ିଆର ଡାକ ଶୁଣିକି ସବୁ ପକ୍ଷୀମାନେ ସେଠାକୁ ଚାଲି ଆସିଲେ ଆଉ ସେ କାଉକୁ ଜୋର ଜୋରରେ ମାରିବାକୁ ଲାଗିଲେ। କାଉ ଜୋର ଜୋର ସେ ଚିଲେଇବାକୁ ଲାଗିଲା, ହେଲେ କେହି ବି ତା କଥା ଶୁଣିଲେନି। ପକ୍ଷୀମାନେ କାଉକୁ ବାଡ଼େଇ ବାଡ଼େଇ ମାରିଦେଲେ ଆଉ ସେ କାଉର ଡର ସବୁଦିନ ପାଇଁ ଜଙ୍ଗଲରୁ ଚାଲିଗଲା। ସେଥିପାଇଁ କୁହାଯାଏ, ଅସୁବିଧା ସମୟରେ ଆମେ ନ ଡରିକି ସାହସର ସହ ତାର ସାମ୍ନା କରିବା ଉଚିତ।